ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ଆମେ ଡିସ୍କସନ୍ କରିବା +2 ଜୋଗ୍ରାଫିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାର ନାଁ ହେଉଛି ସମୁଦ୍ର ବାୟୁ ଏବଂ ସ୍ଥଳବାୟୁ। ସମୁଦ୍ର ବାୟୁ ଏବଂ ସ୍ଥଳବାୟୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯାହା କୁହାଯାଉଛି ସି ବ୍ରିଜ୍ ଆଉ ଲ୍ୟାଣ୍ଡ ବ୍ରିଜ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ କ୍ଲାଇମେଟୋଲୋଜିର। ଆଜି ଆମେ ଡିସ୍କସନ୍ କରିବା ଏବଂ କୌଣସି ଅଞ୍ଚଳର ପାଣିପାଗକୁ ସମୁଦ୍ର ବାୟୁ ଏବଂ ସ୍ଥଳବାୟୁ କିପରି ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆଗ ଦେଖିବା ଆମେ ସମୁଦ୍ର ବାୟୁ। ଆମେ ଯଦି ସମୁଦ୍ର ବାୟୁ ଜାଣିବା, ତାହେଲେ ଆମେ ଜାଣିବା ଫାଷ୍ଟ ଆଗ ପୃଥିବୀ ପୃଷ୍ଠରେ ଯେଉଁ ସମୁଦ୍ର ଭାଗ ରହିଛି ଏବଂ ଯେଉଁ ସ୍ଥଳ ଭାଗ ରହିଛି, ତା'ର ବଣ୍ଟନରେ ସାଧାରଣତଃ ଆମେ ବିଷମତା ପରିଲକ୍ଷିତ କରିଥାଉ। ଅର୍ଥାତ୍ ସ୍ଥଳ ଭାଗ ଏବଂ ସମୁଦ୍ର ଭାଗ ବଣ୍ଟନ ସଠିକ୍ ନଥାଏ। ସମୁଦ୍ର ବା ଜଳଭାଗ, ଜଳରାଶି ଅଧିକ ଥିଲାବେଳେ ପୃଥିବୀ ପୃଷ୍ଠରେ ସ୍ଥଳ ଭାଗ କମ୍ ରହିଥାଏ। ତେଣୁ ଆମେ ଆହୁରି ମଧ୍ୟ ଜାଣିବା ଯେ ଉତ୍ତାପ ବଣ୍ଟନ କଥା ଯଦି ଲକ୍ଷ୍ୟ କରିବା, ତାହେଲେ ସମୁଦ୍ରର ଯେହେତୁ ତାପ ସଂରକ୍ଷଣ ଶକ୍ତି ଅଧିକ, ତେଣୁ ସମୁଦ୍ର ଭାଗ ଡେରିରେ ଉତ୍ତପ୍ତ ହୁଏ ଏବଂ ଡେରିରେ ଥଣ୍ଡା ହୋଇଥାଏ। କିନ୍ତୁ ସ୍ଥଳ ଭାଗ ଶୀଘ୍ର ଉତ୍ତପ୍ତ ହୋଇଥାଏ ଏବଂ ଶୀଘ୍ର ଥଣ୍ଡା ହୋଇଥାଏ। ତେଣୁ ସାଧାରଣତଃ ଆମେ ଦେଖିବା, ଯଦି ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି ସାଧାରଣତଃ ଦିନରେ ସ୍ଥଳଭାଗ ଉପରେ ସୂର୍ଯ୍ୟଙ୍କର ଯେତେବେଳେ କିରଣ ପଡ଼ିଥାଏ, ତେଣୁ ସ୍ଥଳଭାଗଟି ଶୀଘ୍ର ଉତ୍ତପ୍ତ ହୋଇଯାଇଥାଏ ସମୁଦ୍ର ଭାଗ ଅପେକ୍ଷା। ତେଣୁ ସ୍ଥଳଭାଗ ଯେତେବେଳେ ଦିନବେଳା ଉତ୍ତପ୍ତ ହୋଇଥାଏ, ତତ୍ସଂଲଗ୍ନ ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ହୋଇଥାଏ। ବାୟୁ ଯେତେବେଳେ ଉତ୍ତପ୍ତ ହୋଇଥାଏ, ତାହା ହାଲୁକା ହୋଇଥାଏ ଏବଂ ପ୍ରସାରିତ ହୋଇଥାଏ। ବାୟୁ ହାଲୁକା ଏବଂ ପ୍ରସାରିତ ହୋଇ ଉର୍ଦ୍ଧ୍ୱାଭିମୁଖୀ ହୋଇଥାଏ। ଅପରପକ୍ଷରେ ସମୁଦ୍ର କଥା ଯଦି ଆମେ ଦେଖିବା, ସମୁଦ୍ରରେ ହାଇ ପ୍ରେସର ସୃଷ୍ଟି ହୋଇଥାଏ, କାରଣ ସମୁଦ୍ର ବାୟୁ, ସମୁଦ୍ର ସେହି ସମୟରେ ଥଣ୍ଡା ରହିଥାଏ। ତେଣୁ ଦିନବେଳା କ'ଣ ହୋଇଥାଏ ନା ସମୁଦ୍ରର ଥଣ୍ଡା ବାୟୁ ସ୍ଥଳ ଆଡ଼କୁ ପ୍ରଭାବିତ ହୋଇଥାଏ ବା ସମୁଦ୍ରର ଯେଉଁ ଥଣ୍ଡା ବାୟୁ ଗୁଡ଼ିକ ରହିଛି, ତାହା ସ୍ଥଳ ଆଡ଼କୁ ଦିନବେଳା ପ୍ରବାହିତ ହୋଇଥାଏ। ତେଣୁ ଏବଂ ସ୍ଥଳର ଯେଉଁ ବାୟୁମଣ୍ଡଳର ଉପରି ଅଂଶରେ ଥାଏ ଯେଉଁ ଉତ୍ତପ୍ତ ବାୟୁ, ତାହା ସମୁଦ୍ର ଅଞ୍ଚଳର ସ୍ଥାନକୁ ପୂରଣ କରିବା ପାଇଁ ତାହା ଉପରେ ପ୍ରବାହିତ ହୋଇଥାଏ। ଅନ୍ୟ ଅର୍ଥରେ କହିଲେ, ସମୁଦ୍ର ଉପରେ ଯେହେତୁ ହାଇ ପ୍ରେସର ଥାଏ, ସ୍ଥଳ ଉପରେ ଯେହେତୁ ଲୋ ପ୍ରେସର ଥାଏ, ତେଣୁ ସମୁଦ୍ରରୁ ଥଣ୍ଡା ବାୟୁ ସ୍ଥଳ ଆଡ଼କୁ ପ୍ରବାହିତ ହୁଏ ଏବଂ ସ୍ଥଳରେ ଥିବା ଉତ୍ତପ୍ତ ବାୟୁ ସମୁଦ୍ର ଅଞ୍ଚଳକୁ ବାୟୁମଣ୍ଡଳର ଉପରି ଭାଗରେ ପ୍ରବାହିତ ହୋଇଥାଏ। ଏହି ବାୟୁ ସାଧାରଣତଃ ପ୍ରବାହିତ ହେବା ଦ୍ୱାରା ଉପକୂଳ ଅଞ୍ଚଳରେ ଯେଉଁ ସହର ଗୁଡ଼ିକ ଅବସ୍ଥିତ ତଥା ଉପକୂଳ ଅଞ୍ଚଳରେ ଯେଉଁ ସ୍ଥଳଭାଗ ରହିଛି, ତାହା ତାପମାତ୍ରା ନିୟନ୍ତ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେମିତି ଆମେ ଦେଖିବା, ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ରଠାରୁ ଦୂରରେ ଅବସ୍ଥିତ, ସେଠି ଯେତିକି ଅଧିକ ଟେମ୍ପରେଚର ସେଠି ରେକର୍ଡ଼ କରାଯାଇଥାଏ। କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ରର ନିକଟରେ ଅବସ୍ଥିତ, ସେଠି କମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥାଏ ଦିନବେଳା। କାରଣ ସମୁଦ୍ର ବାୟୁର ପ୍ରବାହ ହେତୁ ବାୟୁମଣ୍ଡଳର ଥଣ୍ଡା ଯାଇ ଥଣ୍ଡା ପଡ଼ିଥାଏ ଏବଂ କୌଣସି ଅଞ୍ଚଳର ତାପମାତ୍ରାକୁ ଏହା କମେଇବାରେ ସହାୟକ ହୋଇଥାଏ। ଯଦି ଦେଖିବା ସ୍ଥଳବାୟୁ, ସ୍ଥଳବାୟୁ ହେଉଛି ସମୁଦ୍ର ବାୟୁର ଠିକ୍ ଓଲଟା ଅବସ୍ଥାକୁ ବୁଝାଏ। ସାଧାରଣତଃ ଦେଖିବା, ରାତି ଅବସ୍ଥାରେ ସ୍ଥଳବାୟୁ ବହିଥାଏ। ରାତିରେ କ'ଣ ହୋଇଥାଏ ନା ରାତି ସମୟରେ ସ୍ଥଳଭାଗ ଯେହେତୁ ଥଣ୍ଡା ହୋଇଯାଇଥାଏ, ତେଣୁ ସ୍ଥଳଭାଗରେ ସୃଷ୍ଟି ହୋଇଥାଏ ହାଇ ପ୍ରେସର ଏବଂ ସମୁଦ୍ର ଭାଗ ଯେତେବେଳେ ଉତ୍ତପ୍ତ ସାଧାରଣ ଟିକେ ଥାଏ, ତେଣୁ ସେହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଥାଏ ବା ଲୋ ପ୍ରେସର ସୃଷ୍ଟି ହୋଇଥାଏ। ତେଣୁ ପବନ କୁଆଡ଼ିକି ହେବ ନା ସ୍ଥଳରୁ ପବନ ରାତିରେ ଜଳଭାଗ ଆଡ଼ିକି ହେବ। ତେଣୁ ସ୍ଥଳରୁ ଥଣ୍ଡା ପବନ ଜଳଭାଗ ଆଡ଼ିକି ବହିଥାଏ ବା ସମୁଦ୍ର ଆଡ଼ିକି ବହିଥାଏ ଏବଂ ସମୁଦ୍ରରେ ବାୟୁମଣ୍ଡଳର ଉପରି ଭାଗରେ ଥିବା ଉତ୍ତପ୍ତ ବାୟୁ ସ୍ଥଳଭାଗର ବାୟୁର ସ୍ଥାନ ପୂରଣ କରିବା ପାଇଁ ପ୍ରବାହିତ ହୋଇଥାଏ। ତେଣୁ ବାୟୁମଣ୍ଡଳର ନିମ୍ନ ସ୍ତରରେ ପ୍ରବାହିତ ହୋଇଥାଏ ଥଣ୍ଡା ବାୟୁ, ବାୟୁମଣ୍ଡଳର ଉପରି ସ୍ତରରେ ପ୍ରବାହିତ ହୋଇଥାଏ ଉଷ୍ମ ବାୟୁ। ଏହା ସାଧାରଣତଃ ରାତି ବେଳା ସଂଗଠିତ ହୋଇଥାଏ। ତେଣୁ ସ୍ଥଳବାୟୁ ଅଞ୍ଚଳରେ କ'ଣ ହୋଇଥାଏ ନା ଲ୍ୟାଣ୍ଡ ଉପରେ ସୃଷ୍ଟି ହୋଇଥାଏ ହାଇ ପ୍ରେସର ଏବଂ ସି ଉପରେ ସୃଷ୍ଟି ହୋଇଥାଏ ଲୋ ପ୍ରେସର। ତେଣୁ ସାଧାରଣତଃ ଲ୍ୟାଣ୍ଡରୁ ସିକୁ ବାୟୁ ପ୍ରବାହିତ ହୋଇଥାଏ, କୁଲ୍ ବାୟୁ ପ୍ରବାହିତ ହୋଇଥାଏ ବା ଥଣ୍ଡା ବାୟୁ ପ୍ରବାହିତ ହୋଇଥାଏ ଏବଂ ସ୍ଥଳଭାଗରୁ ଯେହେତୁ ବାୟୁ ପ୍ରବାହିତ ହୋଇଥାଏ, ସେହି ଅଞ୍ଚଳ ଖାଲି ହୋଇଥାଏ ଏବଂ ସେହି ସ୍ଥାନକୁ ପୂରଣ କରିବା ପାଇଁ ବାୟୁମଣ୍ଡଳର ଉପରି ସ୍ତରରେ ସାଧାରଣତଃ ଉଷ୍ମ ବାୟୁ ପ୍ରବାହିତ ହୋଇଥାଏ। ଏହା ସକାଳ 9ରୁ 10 ଘଟିକା ପର୍ଯ୍ୟନ୍ତ ସାଧାରଣତଃ ପ୍ରବାହିତ ହୋଇଥାଏ। ସକାଳେ ଯେଉଁ ପାଲଟଣା ଜାହାଜ ଗୁଡ଼ିକ ଏହି ବାୟୁର ସହାୟତା ନେଇ ସମୁଦ୍ରକୁ ଯାଇଥାନ୍ତି। ତେଣୁ ଆମେ ଜାଣିଲେ ସମୁଦ୍ର ବାୟୁ କ'ଣ ଏବଂ ସ୍ଥଳ ବାୟୁ କ'ଣ। ଏହା ଦିନବେଳା ଯେଉଁ ବାୟୁ ପ୍ରବାହ ହୋଇଥାଏ, ତାହାକୁ କୁହାଯାଇଥାଏ ସମୁଦ୍ର ବାୟୁ, ଯାହା ଉପକୂଳ ଅଞ୍ଚଳର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଏବଂ ରାତିରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାକୁ କହୁଛେ ଆମେ ସ୍ଥଳ ବାୟୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।